ଆଏ ସିଏ ନିଜେ ଇରିଗେସନ୍ ମଧ୍ୟ ପିଞ୍ଚଥିଲେ ଛତିଶଗଡ଼ ଯେତେବେଳେ ବନ୍ଧକ ପକେଇଲା ମହାନଦୀରେ ଆଙ୍କୁ ନୋଟିସ୍ କଲା ଇଏ କୁଆଡ଼େ ଗଲେ ଆଙ୍କ ଚିଫ୍ ମିନିଷ୍ଟରକୁ ଇଏ ଚିଫ୍ ସେକ୍ରେଟେରୀକୁ କୁଆଡ଼େ ଗଲେ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ 42,000 କୋଟି ଟଙ୍କାରେ ଇଣ୍ଡଷ୍ଟ୍ରି ସେ ବନ୍ଧ ପକେଇଲା ପରେ ଏ କମିଟି ବୁଲୁଛି ଗୋଟେ ଡ୍ରାମା ଆଜି କଟକ ଆସିବେ ଡ୍ରାମା ମହାନଦୀ ଶୁଖିଲା କାର୍ଯ୍ୟଟି ଶୁଖିଲା ବୈତରଣୀ ଶୁଖିଲା ଆମ ନଦୀ ସବୁ ଦୟା ଶୁଖିଲା ରାଜୁଆ ଶୁଖିଲା ଲେବୁଲ କମିଗଲାଣି ପାଣି ପାଇଁ ହାହାକାର ଟ୍ୟୁବୱେଲରେ ପାଣି ନାହିଁ କୂଅରେ ପାଣି ନାହିଁ ପୋଖରୀରେ ପାଣି ନାହିଁ କେନାଲରେ ପାଣି ନାହିଁ ଗୋଟେ ଫାଷ୍ଟ ଚାଲିଛି ଆମ କରି ସେ ପ୍ରାସ କରନି ସେ କେସ୍ ପଇସା ମୁଁ ଦେଖାଅନି ଠିକ୍ ବେଳାରେ ତୁମେ ଆପତ୍ତି କଲନି ବନ୍ଧ ସରିଲାଣି ତୁମେ ତଳେ ବନ୍ଧ କରିଦିଅ ହଁ କଲେ 17,000 କୋଟି ଟଙ୍କା ପଡ଼ିବ ଯଦି ତଳେ ମହାନଦୀରେ ବନ୍ଧ ହେଇଥାନ୍ତା ଏ ଛଟପଟ କାହିଁ ଆମେ ହେଉଥାନ୍ତେ ତେଣୁ ତୁରନ୍ତ କାଳ ବିଳମ୍ବ ନ କରି ମହାନଦୀ ତଳେ ବନ୍ଧ ପକା ପାଣି ରହିବ ଲୋକେ ପିଇବେ ଚାଷ କରିବେ ଶିଳ୍ପକୁ ଦେବେ ପାଣି ଆର ଅଭାବ ରହିବ ନାହିଁ।